ଆପଣଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି କି? ଖର୍ଚ୍ଚାନ୍ତ ହେବେ ଭାବି କରୁନାହାନ୍ତି କି ସଂଶୋଧନ? ଏବେ ମାଗଣାରେ କରିନିଅନ୍ତୁ ଆଧାର ସଂଶୋଧନ। ଆସନ୍ତା 14 ତାରିଖରେ ସରିଯିବ ମାଗଣା ସଂଶୋଧନ ଅବଧି। ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରମାଣପତ୍ର ବୋଲି ମାନାଯାଉଛି। ତେବେ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଛି କି? ଆପଣଙ୍କ ନାଁ, ଗାଁ, ଠିକଣା କିମ୍ବା ମୋବାଇଲ ନମ୍ବରରେ କୌଣସି ଭୁଲ ରହିଯାଇଛି କି? ଯଦି ଭୁଲ ରହିଯାଇଛି, ମାର୍ଚ୍ଚ 14 ତାରିଖ ଭିତରେ ଏହାକୁ ମାଗଣାରେ ସୁଧାରି ନିଅନ୍ତୁ, ନହେଲେ ମାଗଣାରେ ମିଳୁଥିବା ଏହି ସେବାର ଅବଧି ସରିଯିବ ଏବଂ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଶେଷ ହେବାକୁ ଯାଉଛି। 2023 ଡିସେମ୍ବର ମାସରେ ଆଧାର କାର୍ଡ଼ ଅପଡେଟ୍ ପାଇଁ 3 ମାସ ସମୟ ବୃଦ୍ଧି କରିଥିଲେ ସରକାର। ତେବେ ଆସନ୍ତା 14 ତାରିଖରେ ଏହି ଅବଧି ଶେଷ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆଧାର କାର୍ଡ଼ ଗୁଡ଼ିକ ମାଗଣାରେ ଅପଡେଟ୍ କରିନେବା ପାଇଁ କୁହାଯାଉଛି। ଯଦି ଆପଣ ମାର୍ଚ୍ଚ 14 ତାରିଖ ପରେ କୌଣସି ସଂଶୋଧନ କରନ୍ତି, ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। Bureau report, day to day Odisha.